କଥାଟି କହୁଛି ମନ ଦେଇ ଶୁଣ। ସମସ୍ତେ କହନ୍ତି ଖାଇବା ସବୁଠୁ ଛୋଟ ଆଉ ବଡ଼ କଥା। ଥରେ ସୁଲୋଚନା ତା ସ୍ୱାମୀକୁ କହୁଛି, କାଲି ମାଛ ଆଣିବ, ଆମ ରୁମ୍ ଭିତରେ ଆମେ କରି ଖାଇଦେବା। ବାପା ବୋଉଙ୍କୁ ଦେଲେ ଅଧିକ ମାଛ ଆଣିବାକୁ ହବ, ତେଣୁ ତାଙ୍କୁ ନ ଜଣେଇ ଆମେ 2 ଜଣ ଲୁଚିକି ଖାଇବା। ବାରିପଟେ ବାସନ ମାଜୁ ମାଜୁ ଏକଥା ଶୁଣିଲା ଶାଶୁ। ବାସନକୁ ଆଖି ଲୁହରେ ଧୋଇଦେଲା। ଯେଉଁ ପୁଅକୁ ନିଜେ ନ ଖାଇ ଖୁଆଇଥିଲା, ଆଜି ସେମାନେ ଲୁଚି ଲୁଚି ଖାଇବା କଥା କେମିତି ଚିନ୍ତା କରିପାରିଲେ? ମାଛ ଭଜା ହେଲେ ଶାଶୁ ଶ୍ୱଶୁର କାଳେ ଜାଣିଦେବେ ଭାବି ବୋହୂ ଖାଇଲା ବେଳେ ଶ୍ୱଶୁରଙ୍କୁ ବାଢ଼ିଦେଲା ମାଛ। ଶ୍ୱଶୁରଙ୍କ ଥାଳିରେ ପଡ଼ିଥାଏ ଗଣ୍ଡାଏ ଶୁଖିଲା ଭାତ ଆଉ 1 ପିସ୍ ଲାଞ୍ଜ ମାଛ। ଆଉ ସ୍ୱାମୀକୁ ଭାତ ଭିତରେ ଘୋଡ଼େଇ ଦେଇଥାଏ 4-5 ପିସ୍ ମାଛ। ଶାଶୁ ଶ୍ୱଶୁର ସବୁ ଦେଖୁଥାନ୍ତି। ଖାଉ ଖାଉ ଶ୍ୱଶୁରଙ୍କ ତଣ୍ଟିରେ ଲାଗିଗଲା କଣ୍ଟା। ପୁଅ ଚିଡ଼ି ଯାଇ କହିଲା, ମନା କରୁଛି ଖାଅନି, ଏବେ କ'ଣ ହେଲା? ଭାରି ଲୋଭ ତମର। ତଣ୍ଟିରେ କଣ୍ଟା ସେତିକି ଯନ୍ତ୍ରଣା ଦେଉନଥିଲା ଯେତିକି କଷ୍ଟ ପୁଅର କଥା ଦେଉଥିଲା। ପୁଅକୁ 10 ବର୍ଷ ଯାଏଁ କୋଳରେ ବସେଇ କଣ୍ଟା ବାଛି ବାଛି ଆଜି ବାପାର ଆଖି ଅନ୍ଧ ହୋଇଯାଇଛି। ଆଉ ପୁଅ ଏବେ କହୁଛି ତମେ ଲୋଭୀ ହୋଇଗଲଣି। ବାବାରେ ଦୁନିଆ, କି ନିୟମ ତୋର!